Hello everyone, good evening. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଯେଉଁ ଜାଗା ବିଷୟରେ ଜଣାଇବାକୁ ଯାଉଛି, ସେ ଜାଗାଟିକୁ ଦେଖିବା ପାଇଁ ହେଲେ ଆପଣମାନେ ମୋ ବ୍ଲଗ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଆପଣମାନେ ଏ ବ୍ଲଗ୍ ଦେଖିକି ଜାଣିପାରିବେ ଯେ ମୁଁ କେଉଁଠିକୁ ଯାଉଛି। ହେ ଦେଖନ୍ତୁ ନା, ଆମେ ଆସି ପହଞ୍ଚି ଯାଇଥିଲୁ ଦେବଭୂମି। ଆଉ ଯାହାକୁ ଆମେ ଦେବଭୂମି ବୋଲି କହୁଛେ, ସେ ଜାଗାଟା ଆକ୍ଚୁଆଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି ବୋଲି ସେ ନାଁଟି ଦିଆଯାଇଛି ଦେବଭୂମି। ଆଉ ଅନୁଗୁଳରେ ଯେଉଁ ଜିନ୍ଦଲ ନଗର ଅଛି, ଜିନ୍ଦଲ ପ୍ଲାଣ୍ଟ ତରଫରୁ ଗୋଟେ ବହୁତ ହି ସୁନ୍ଦର ମନ୍ଦିର ଏଇଠି ପ୍ରତିଷ୍ଠା କରାଯାଇଛି, ଯାହାକୁ ଦେବଭୂମିର ଆଖ୍ୟା ଦିଆଯାଇଛି। ଆଉ ଆମେ ସେହି ମନ୍ଦିର ଦର୍ଶନ କରିବା ପାଇଁ ହିଁ ଆଜି ଆସିଥିଲୁ। ଏଠି ଆସି ପହଞ୍ଚିଲା ପରେ ଆମେ ଗାଡ଼ି ପାର୍କିଂ କରିଦେଇ ଭିତରକୁ ଏଣ୍ଟର କରିଥିଲୁ। ଆଉ ସେଠି ଆମେ ଆମର ସୁଜ୍କୁ ବାହାରେ ଷ୍ଟାଣ୍ଡରେ ରଖିକି ଗୋଡ଼ ହାତ ଧୋଇକି ବାହାରି ଯାଇଥିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଦେଖିଲୁ ଯେ ଗୋଟେ ବୋର୍ଡ଼ ଲଗା ହେଇଥିଲା, ଯେଉଁଥିରେ କି ମହାପ୍ରସାଦ ବିଷୟରେ ବି ମଧ୍ୟ ମେନସନ୍ କରାଯାଇଛି। ସେଠୁ ଆମେ ଜାଣିଲୁ ଯେ ମହାପ୍ରସାଦ ପାଇବାକୁ ହେଲେ ଆମକୁ ଗୋଟେ ଦିନ ଆଗରୁ ପ୍ରି ବୁକିଂ କରିବାକୁ ପଡ଼ିବ। ସେମାନେ ସେଠି ତାଙ୍କର ଗୋଟେ ଅଫିସିଆଲ୍ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମେନସନ୍ କରିଛନ୍ତି। ଆପଣମାନେ ସେଥିରେ ବୁକ୍ କରିପାରିବେ। ମହାପ୍ରସାଦ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଗୋଟେ ଦିନ ଆଗରୁ ବୁକ୍ କରିକି କେତେଜଣ ମେମ୍ବରଙ୍କ ପାଇଁ ଚାହୁଁଛନ୍ତି, ଅଲ୍ ଡିଟେଲ୍ସ ମେନସନ୍ କରିଲେ ଆପଣଙ୍କୁ ନେକ୍ସଟ ଡେ ଆପଣଙ୍କର ପ୍ରସାଦ ମିଳିଯିବ। ତ ଆମେମାନେ ଏଇଠି ମାନେ ଆମର ଜୋତା ଚପଲ ସବୁ ବାହାରେ ରଖିକି ଧୁଆଧୁଇ ହେଇକି ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ମନ୍ଦିର ଦର୍ଶନ କରିବା ସମୟରେ ବାଟରେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍ ଦେଖିବାକୁ ମିଳିବ, ଯେଉଁ ଗାର୍ଡ଼େନ୍ର ଦୁଇ ସାଇଡ଼୍ରେ ବହୁତ ସାରା ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସର ଟ୍ରି ଗୁଡ଼ାକ ଲଗାଯାଇଛି। ଆଉ ବହୁତ ହି ମାନେ ଗଛ ଗୁଡ଼ିକ ବହୁତ ହି ହେଲ୍ଦି ଥିଲା ଆଉ ବହୁତ ଛୋଟ ଗଛରେ ବହୁତ ସୁନ୍ଦର ସୁନ୍ଦର ଫଳ ଧରିଥିଲା। ଦେଖନ୍ତୁ ନା, କେତେ ସୁନ୍ଦର ଏ ଗଛରେ ପୁରା ଭର୍ତ୍ତି ହେଇଛି ସେପ୍ଟା। ଆକୁ ଆପଣ ତ ବୋଧେ ଖାଇଥିବେ। ସେପ୍ଟା ତ ବହୁତ ହି ମାନେ ଲୋକ ପ୍ରିଫର୍ କରନ୍ତି ଖାଇବାକୁ। ଆଉ ଏଇଠି ଏ ଗଛରେ ତ ଆମେ କିଛି ତୋଳି ତ ପାରିବା ନାହିଁ, ଯେହେତୁ ଏଇଟା ମାନେ ସିକ୍ୟୁରିଟି ବି ସେଇଠି ଜଗିଥିଲେ, ବଟ୍ ଷ୍ଟିଲ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ଏଇଠି ଦେଖିଲି ଯେ ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଫୁଲ ଗଛ, ଫଳ ଗଛ। ଆମ୍ବ ଗଛରେ ଦେଖନ୍ତୁ କେତେ ସାରା ବଉଳ ହେଇଥିଲା ଆଉ ଗଛ ପୁରା ଫୁଲ୍ ଥିଲା। ଆଉ ଏତେ ପାଖରେ ବଉଳ ଗୁଡ଼ିକ ହେଇଛି ଯେ ମାନେ ଯଦି ଆଉ 2 ମନ୍ଥସ୍ ପରେ ଏଠିକୁ କିଏ ଆସିବେ, ସେ ନିଶ୍ଚିତ ଏଥିରେ ଏ ଗଛରେ ଯେଉଁ ଆମ୍ବ ଫଳିଥିବ ତାକୁ ବି ନୋଟିସ୍ କରିବେ। ବହୁତ ତଳେ ଆମ୍ବ ଗଛ ହେଇଛି, ମାନେ ଆପଣ ହାତ ବଢ଼େଇଲେ ଆପଣଙ୍କ ହାତରେ ଆମ୍ବ, ସେପେଟା, ନଡ଼ିଆ ସବୁ କିଛି ଆସିଥିବ। ଏଠି ନଡ଼ିଆ ଗଛ ବି ଅଛି। ନଡ଼ିଆ ଗଛରେ ବି ବହୁତ ପାଖରେ ନଡ଼ିଆ ହେଇଛି। ତ ଏସବୁ ଦେଖିକି ତ ବହୁତ ବଢ଼ିଆ ଖୁସି ଲାଗୁଥିଲା। ଧୀରେ ଧୀରେ ମୁଁ ଆଗକୁ ଗଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଠି ଅରୁଣ ସ୍ତମ୍ଭ ନିକଟରେ ମୁଁ ଟିକେ ମୁଣ୍ଡିଆ ମାରି ଆଗକୁ ବଢ଼ିଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗୁଥିବ, କାହିଁକି ନା ମୁଁ ଏଇଭଳି ସ୍ପିରିଚୁଆଲ୍ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ସ୍ପିରିଚୁଆଲ୍ କଣ୍ଟେଣ୍ଟ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ ଟିକେ ପ୍ରୋତ୍ସାହନ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଲେ ମୋତେ ମଧ୍ୟ ଟିକେ ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର ଜାଗା ଆଉ ଭଲ ସ୍ପିରିଚୁଆଲ୍ କଣ୍ଟେଣ୍ଟ ଆଉ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରାଣପଣେ ଚେଷ୍ଟା କରିବି। ମୁଁ ତ ଭାବୁଛି କି ମୁଁ ଯେତିକି ଚେଷ୍ଟା କରୁଛି, ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆହୁରି ଭଲ କରିବି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ଆପଣମାନେ ଆଶୀର୍ବାଦ କରନ୍ତୁ ମୋର ଯେମିତି ଚ୍ୟାନେଲରେ ଜଲ୍ଦି ଜଲ୍ଦି ମୁଁ ଗ୍ରୋ କରେ। ଆଉ ଏଇଠି ମୁଁ ଭଗବାନଙ୍କ ନିକଟରେ ମଧ୍ୟ ଆଜି ଆସିଥିଲି ପ୍ରାର୍ଥନା କରିବା ପାଇଁ ଯେ ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହୁ ଆଉ ଆମ ସମସ୍ତଙ୍କ ଉପରେ ମଧ୍ୟ ରହୁ। ତ ଏଇଠି ମୁଁ ବାହାରେ ପହଞ୍ଚିଲା ପରେ ଦେଖିଲି ଯେ ମନ୍ଦିରର ମାନେ ଇଣ୍ଟେରିୟର ଏତେ ସୁନ୍ଦର ହେଇଥିଲା। ପୁରା ଧଳା ମୁଗୁନି ପଥରରେ ଏଗୁଡ଼ିକ ଏତେ ସୁନ୍ଦର କାରୁକାର୍ଯ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲା ପରେ ତ ଆଖି ଛଳ ଛଳ ହେଇଯାଇଥିଲା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ମାନେ ମୋତେ ଏମିତି ଫିଲ୍ ହେଉଥିଲା କି ଯେମିତି ମୁଁ ଭଗବାନଙ୍କ ପୁରା ପାଖରେ ପହଞ୍ଚି ଯାଇଛି। ତ ମନ୍ଦିରକୁ ଦେଖିକି ମୋତେ ଯେତିକି ଖୁସି ଲାଗୁଥିଲା, ବାହାର ପରିବେଶ ମଧ୍ୟ ବହୁତ ପିସଫୁଲ୍ ଥିଲା ଆଉ ଏତେ ସୁନ୍ଦର ଆଟମୋସ୍ଫିୟର ଥିଲା, ଏତେ ଗ୍ରିନେରୀ ଆଉ ମନ୍ଦିର ଏତେ ପରିଷ୍କାର ଥିଲା। ଯାହା ହଉ, ସେମାନେ କେତେ ଭଲ ଭାବରେ ମନ୍ଦିରକୁ ମେଣ୍ଟେନ୍ କରି ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ମନ୍ଦିରର କରିଡ଼ର ବୁଲିଲେ ଏମିତି ଲାଗୁଥିଲା ଯେମିତି ଆପଣମାନେ ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍। ନର୍ମାଲି ମନ୍ଦିରରେ କ'ଣ ପାଣି ବି ପଡ଼ିଥାଏ ଆଉ ଟିକେ ଲୋକମାନେ ମାନେ ନିଜର ଅବହେଳା ଯୋଗୁଁ ସେଠି ପାଣି କାଦୁଅ କରିକି ରଖିଥାନ୍ତି। କିନ୍ତୁ ଏଠି ସେମାନେ ତାଙ୍କର ଯେଉଁ ମନ୍ଦିରର ଷ୍ଟାଫ୍ ଅଛନ୍ତି ବା ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସିକ୍ୟୁରିଟି ହୁଅନ୍ତୁ ବା ଅନ୍ୟାନ୍ୟ କ୍ଲିନିଂ ଷ୍ଟାଫ୍ ହୁଅନ୍ତୁ, ସେମାନେ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମନ୍ଦିର ଭିଜିଟ୍ କରିବାକୁ ଯାଉଛନ୍ତି, ଯେକୌଣସି ମନ୍ଦିର ଆପଣମାନେ ଯାଉଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ତରଫରୁ ମନ୍ଦିରରେ କୌଣସି ପ୍ରକାରର, ମନ୍ଦିର ମାନେ ପରିବେଶରେ ବା ପ୍ରାଙ୍ଗଣରେ କୌଣସି ପ୍ରକାରର ଆବର୍ଜନା ପକାନ୍ତୁ ନାହିଁ। ଆମ ହାତରେ ହିଁ ଅଛି ଆମର ସୌନ୍ଦର୍ଯ୍ୟ। ଆମେ ଯେତେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରକ୍ଷା କରିବା, ପ୍ରକୃତି ଆମକୁ ସେତେ ସୁନ୍ଦର ଉପହାର ଦେବ। ତ ଭଗବାନ ତ ସୃଷ୍ଟିର କର୍ତ୍ତା ନା। ତ ଆମେ ଯଦି ତାଙ୍କ ଦେବାଳୟକୁ ଯାଇ ସେଠି ଯାଇ ଜରି, କାଗଜ, ଧୂପ, ଦୀପ ଏସବୁ ଏମିତି ବାହାରେ ପକାଇବା, ତ ସେଇଟା ବି ତ ସୌନ୍ଦର୍ଯ୍ୟକୁ ବହୁତ ମାନେ କ୍ଷତି ପହଞ୍ଚାଇବ ଆଉ ନେଚର୍କୁ ବି ମଧ୍ୟ ବହୁତ କ୍ଷତି ପହଞ୍ଚାଇବ। ତ ସବୁ ଜାଗାରେ ଡଷ୍ଟବିନ୍ ଅଛି, ଆପଣମାନେ ଡଷ୍ଟବିନ୍ ୟୁଜ୍ କରନ୍ତୁ ଆଉ ଆପଣଙ୍କର ପବ୍ଲିକ୍ ପ୍ରପର୍ଟିକୁ ଆଉ ନେଚର୍କୁ ସେଭ୍ କରନ୍ତୁ ଆଉ ତାକୁ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ତ ମୁଁ ଏଇଠି ମନ୍ଦିରରେ ଦର୍ଶନ କରି ଆସିଲା ପରେ ମହାପ୍ରସାଦ ସେଇଠୁ ପାଇଥିଲି। ପ୍ରସାଦ ପାଇସାରିଲା ପରେ ବାହାରକୁ ଆସିଯାଇଥିଲି। ଏଠି ଦେଖିଲି ବହୁତ ସାରା ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି। କିଛି ସ୍କୁଲ ପିଲା ଆସିଥିଲେ, କାହିଁକିନା ସାଇଡ଼୍ରେ ଯେହେତୁ ଜିନ୍ଦଲର ପ୍ଲାଣ୍ଟ ଅଛି। ମନ୍ଦିରର ଲେଫ୍ଟ ସାଇଡ଼୍ର ପାଚେରୀ ସେପଟେ ଜିନ୍ଦଲର ପ୍ଲାଣ୍ଟ ଅଛି ଆଉ ରାଇଟ୍ ସାଇଡ଼୍ର ପାଚେରୀ ସେପଟେ ଜିନ୍ଦଲ ପ୍ଲାଣ୍ଟର କ୍ୱାର୍ଟର ମଧ୍ୟ ଅଛି। ତ ଯେହେତୁ ଏଇଟା ରେସିଡେନ୍ସିଆଲ ଏରିଆ ଥିଲା, ପାଖାପାଖି ସ୍କୁଲ ତ ନିହାତି ଥିବ। ତ ସ୍କୁଲ ପିଲା ମଧ୍ୟ କିଛି ଆସିଥିଲେ। ହୁଏତ ସେମାନେ ପିକନିକ୍ରେ ଆସିଥିବେ କିମ୍ବା ତାଙ୍କୁ ମାନେ ତାଙ୍କ ଗାଇଡ଼ ମାନେ ନେଇକି ଆସିଥିବେ, ସେଥିପାଇଁ ସେମାନେ ୟୁନିଫର୍ମରେ ଆସିଥିଲେ। ଯେହେତୁ ଆଜି ସଣ୍ଡେ ଥିଲା, ତ ମେ ବି ସେମାନେ ପିକନିକ୍ରେ ଆସିଥିବେ। ତ ସେଇଠି ଆମେ ବୁଲାବୁଲି କରିସାରିଲା ପରେ ଟିକେ ଫଟୋ ସୁଟ୍ କରିଲୁ ଆଉ ତାପରେ ଆମେ ଭାବିଲୁ କି ସନ୍ଧ୍ୟା ହେଲେ ଆମେ ପଳେଇବା। କିନ୍ତୁ ସେଇଠି ଦେଖିଲି ଯେ ସନ୍ଧ୍ୟା ସମୟରେ ହୁଏତ ସେଠି ବହୁତ ଲାଇଟିଂ ଫ୍ୟାସିଲିଟିଜ୍ ଥିବ, କାହିଁକିନା ମନ୍ଦିରର ଯେଉଁ ଗ୍ରାନାଇଟ୍ ଲାଗିଛି, ତା ତଳେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଇନଷ୍ଟଲ୍ ହେଇଥିଲା। ଆଉ ମୁଁ ଗୁଗୁଲରେ ମଧ୍ୟ ଦେଖିଥିଲି କି ମାନେ ମନ୍ଦିର ଲାଇଟିଂ ପରେ ବହୁତ ହି ସୁନ୍ଦର ଦେଖାଯାଏ। ଯେମିତିକି ଅକ୍ଷରଧାମରେ ଲାଇଟିଂ ହେଇଛି, ସେମିତି ମଧ୍ୟ ଏଇଠି ମନ୍ଦିରରେ ଏମିତି ଲାଇଟ୍ ଲଗାଯାଇଥିଲା। ଆଉ ଇଭିନିଂ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲେ, ଆମକୁ ଆସିବାକୁ ଟିକେ ଲେଟ୍ ହେଇଯାଇଥାନ୍ତା, କାହିଁକିନା ମନ୍ଦିର ଠାରୁ ଆମ ଘର ପାଖାପାଖି 10ରୁ 12 କିଲୋମିଟର। ତ ଆମେ ଭାବିଥିଲୁ ଯେ ଆମେ ବାହାରି ଯିବୁ ସନ୍ଧ୍ୟା ପୂର୍ବରୁ, କାହିଁକିନା ଆମକୁ ଘରେ ଆସିଲା ପରେ ମଧ୍ୟ କିଛି କାମ ଥିଲା। ତ ଆମେ ଭଗବାନଙ୍କର ଦର୍ଶନ ସାରି ଘରକୁ ଫେରି ଆସିଥିଲୁ। ଆଉ ଆପଣମାନେ ଯଦି ଅନୁଗୁଳ, ତାଲଚେର କିମ୍ବା ନିୟରେଷ୍ଟ ଲୋକେସନରେ ଅଛନ୍ତି, ତ ଜିନ୍ଦଲ ନଗରରେ ଥିବା ଦେବଭୂମିକୁ ନିଶ୍ଚୟ ଥରେ ଦର୍ଶନ କରିବା ପାଇଁ ଆସନ୍ତୁ। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମନ୍ଦିରର ପରିସର ଏତେ ଶାନ୍ତିମୟ ଥିଲା ଆଉ ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଥିଲା ଯେ ଆପଣଙ୍କୁ ସେଠୁ ମାନେ ସେ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବନି। ସ୍ପେସିଆଲି ଯେଉଁମାନେ ନେଚର୍ ସହିତ କନେକ୍ଟେଡ଼, ତାଙ୍କୁ ତ ଏଠି ମନ୍ଦିରରେ ଯେତେ ସାରା ଗଛ ଲାଗିଛି, ଫୁଲ ଫଳ ଗଛ, ସେଇ ମାନେ ସେଇ ଆଟମୋସ୍ଫିୟରରେ ବସିକି ରହିବା ପାଇଁ ହିଁ ଇଚ୍ଛା ହେବ। ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଯେବେ ବି ଆମ ଘରକୁ ଯାଏ, ଆମ ଘରେ ଯେଉଁ ସବୁ ଫୁଲ ଗଛ ଲାଗିଛି, ମୁଁ ପର୍ସନାଲି ଫିଲ୍ କରେ କି ମାନେ ଆମେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କଲେ ଆମର ମାଇଣ୍ଡରେ ଯେତେ ସାରା ଷ୍ଟ୍ରେସ୍ ରିଲିଜ୍, ମାନେ ଷ୍ଟ୍ରେସ୍ ଅଛି, ୱରିଜ୍ ଅଛି, ସବୁ ରିଲିଜ୍ ହେଇଯିବ। କିଛି ଟାଇମ୍ ଆମେ ନେଚର୍ ସହିତ କନେକ୍ଟେଡ଼ ହେଇକି ରହିବା, ତ ଆମକୁ ଗୋଟେ ଫ୍ରେଶ୍ ଏୟାର ମିଳିବ, ଅକ୍ସିଜେନ୍ ମିଳିବ, ମାନେ ନ୍ୟାଚୁରାଲ୍ ୱେରେ ଯେଉଁଟା ଆମେ ଇନହେଲ୍ ଏକ୍ସହେଲ୍ କରିପାରୁଛେ, ସେଇଟା ଆହୁରି ବେଟର୍ ହେଇପାରିବ। ତ ଆପଣମାନେ ଯଦି କେବେ ଏଇ ଏରିଆକୁ ଆସୁଛନ୍ତି, ନିଶ୍ଚୟ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗିବ। ଆମେମାନେ ଦର୍ଶନ ସାରିକି ବାହାରି ଆସିଥିଲୁ ମନ୍ଦିରରୁ। ଆଉ ଆସିଲା ବେଳେ ଦେଖିଲୁ ବାହାରେ ତ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆକାଶରେ ଦେଖିକି ମାନେ ଆହୁରି ଇଏ ଖୁସି ଲାଗୁଥିଲା, କାହିଁକିନା ସନସେଟ୍ ଯେତେ ମାନେ ସୁନ୍ଦର, ସେ ଆମକୁ ଆଉ ଗୋଟେ ହୋପ୍ ବି ଦିଏ କି ଆଉ ଗୋଟେ ନୂଆ ଡେ ଆସିବ, କାହିଁକିନା ସୂର୍ଯ୍ୟାସ୍ତ ପରେ ପୁଣି ଆଉ ଥରେ ମାନେ ସୂର୍ଯ୍ୟ ଉଦୟ ମଧ୍ୟ ହେବେ। ତ ଯାହା ବି ହଉ, ଆମେ ଫେରି ଆସିଥିଲୁ। ଆଉ ରାସ୍ତା ଦେଖନ୍ତୁ, ରାସ୍ତା ତ ସୁନ୍ଦର ଥିଲା, ବଟ୍ ହଁ, ଗୋଟେ ଜିନିଷ ଏଠି ବହୁତ ମାନେ ଧୂଳି, ଡଷ୍ଟ, ମାନେ ଡଷ୍ଟ ଏତେ ଯେ, କାହିଁକିନା ପ୍ଲାଣ୍ଟ ଅଛି ତ ବାହାରେ ବହୁତ ଧୂଳି। ଆପଣମାନେ ଯଦି ଆସୁଛନ୍ତି ତ ମାସ୍କ ନିହାତି ୟୁଜ୍ କରନ୍ତୁ, କାହିଁକିନା ଏତେ ଡଷ୍ଟରେ ତ ଅବଭିୟସ୍ କଥା ଆପଣଙ୍କର ମାନେ ସ୍କିନ୍ ଆଲର୍ଜି ବି ହେବାର ଚାନ୍ସେସ୍ ଅଛି। ଆଉ ନିଜ ସେଫ୍ଟି ନିଜ ହାତରେ, ଆମେ ହିଁ ନିଜେ ପ୍ରିକସନ୍ ନେଇକି ଆସିବାଟା ବେଟର୍। ଆଉ ପ୍ଲାଣ୍ଟ ଏରିଆ ଏଇଟା। ଆଉ ରାସ୍ତାରେ ଗଲାବେଳେ ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତି ଆପଣ ଗୋଟେ କୋଇଲା ମାନେ ଖଣି ଭିତର ଦେଇ ଯାଉଛନ୍ତି, କାହିଁକିନା ରାସ୍ତାର ଧୂଳି ଆପଣଙ୍କୁ ପୁରା କଳା ହିଁ ଦେଖାଯିବ। ଗାଡ଼ି ମଟର ଯେତେ ଯାଉଛି, ସବୁ ଉପରେ ଗୋଟେ ଗୋଟେ ଲେୟର୍ ପୁରା ମୋଟା ଚାଦର ବସିଛି ଗୋଟେ ଧୂଳିର। ଆଉ ଗଛ ଗୁଡ଼ିକ ମଧ୍ୟ ଗ୍ରୀନ୍ରୁ ପୁରା ମାନେ ପାଉଁଶିଆ କଲର୍ ଦେଖାଯାଉଛନ୍ତି, ଏତେ ଏଠି ଡଷ୍ଟ ଆଉ ଏତେ ଧୂଳି। ତ ଆମେମାନେ ତ ଦର୍ଶନ ସାରି ଫେରି ଆସିଥିଲୁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।